ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆଜି ଯେଉଁ କଥାଟି ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି, ଏହା ସମ୍ପୂର୍ଣ୍ଣ ଭାବେ ନାରୀମାନଙ୍କ ଉଦ୍ଦେଶ୍ୟରେ, ଆଉ ପ୍ରତ୍ୟେକ ନାରୀ ଏହାକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ। ପ୍ରତ୍ୟେକ ନାରୀ ଯେତେବେଳେ ସ୍ନାନ ସାରନ୍ତି, ସମସ୍ତେ ସିନ୍ଦୁରକୁ ଧାରଣ କରନ୍ତି। କିନ୍ତୁ ସିନ୍ଦୁରକୁ ଧାରଣ କରିବାର କିଛି ବି ନିୟମ ରହିଛି। ଆପଣମାନେ କ'ଣ କରନ୍ତି? କୌଣସି ଦୋକାନରୁ ହେଉ, ନହେଲେ କୌଣସି ଜାଗାରୁ ସିନ୍ଦୁରକୁ ଆଣି ତାହା ସିଧାସଳଖ ଭାବେ ଆପଣଙ୍କ ମସ୍ତକରେ ଧାରଣ କରନ୍ତି। କିନ୍ତୁ ସିନ୍ଦୁରକୁ କେବେ ମଧ୍ୟ ସେପରି ଧାରଣ କରନ୍ତୁ ନାହିଁ। ଆପଣ ଯେତେବେଳେ ସିନ୍ଦୁରକୁ ଆଣିଲେ, ପ୍ରଥମେ ତାହା ମା ଦୁର୍ଗାଙ୍କୁ, ନଚେତ ମା ସୀତାଙ୍କୁ, ନଚେତ ମା ପାର୍ବତୀଙ୍କୁ ପ୍ରଥମେ ଅର୍ପଣ କରନ୍ତୁ। ଅର୍ପଣ କରିସାରିବା ପରେ ମାଆଙ୍କ ମସ୍ତକରେ ଟିକେ ସିନ୍ଦୁର ଲଗାଇ ଆପଣ ମାଆଙ୍କୁ ସେହି ସିନ୍ଦୁରକୁ ଅର୍ପଣ କରିଦେଲେ ପରେ ଯଦି ଆପଣ ତାହାକୁ ଧାରଣ କରିବେ, ଏହି ସିନ୍ଦୁରକୁ ଯଦି ପ୍ରତ୍ୟେକ ଦିନ ଧାରଣ କରି